ଆଜି ଆମେ ଶ୍ରେଣୀ ପ୍ରଥମ ବିଷୟ ଭାଷା ପ୍ରସଙ୍ଗ ଟୁନାଟୁନି ଉଦ୍ଦେଶ୍ୟ ଗୀତ ଆବୃତ୍ତି। ଚାଲ ଆରମ୍ଭ କରିବା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ, କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଏବେ ଆମେ ବହି ଦେଖି ପଢ଼ିବା। ମୁଁ ଗୋଟିଏ ପଦ ପଢ଼ିଲେ ତୁମେମାନେ ଆର ପଦ ପଢ଼ିବ। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟି ଚକୁଲି କଲେ, କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।